ଦିଲ୍ଲୀରେ ସୁଲତାନି ଶାସନ ତାର ସବୁଯାକ ଏମସିକ୍ୟୁ ପ୍ରଶ୍ନ 36ଟି ଏମସିକ୍ୟୁ ପ୍ରଶ୍ନ ଆମେ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି ମୁସଲିମ ଜଗତର ମୁଖ୍ୟ କିଏ ଥିଲେ? ସୁଲତାନ, ଉଲେମା, ଖଲିଫା ନା ୱାଲି? ଉତ୍ତର ହେଉଛି ଖଲିଫା ଥିଲେ ମୁସଲିମ ଜଗତର ମୁଖ୍ୟ। ନେକ୍ସଟ ପ୍ରଶ୍ନ 2 ନମ୍ବର ଦାସବଂଶର ପ୍ରଥମ ଶାସକ କିଏ? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ନା ଆଲାଉଦ୍ଦିନ ଖିଲଜି? ଦାସବଂଶର ପ୍ରତିଷ୍ଠାତା ବା ପ୍ରଥମ ଶାସକ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ମନେ ରଖିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ପ୍ରଶ୍ନ ହେଉଛି କ'ଣ ନା ଦିଲ୍ଲୀରେ ସୁଲତାନି ଶାସନର ପ୍ରକୃତ ପ୍ରତିଷ୍ଠାତା କିଏ? ସୁଲତାନି ଶାସନର ପ୍ରକୃତ ପ୍ରତିଷ୍ଠାତା ବଲବନ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ଘୋରୀ? ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ଇଲତୁତମିଶ। ଠିକ ଅଛି। ନେକ୍ସଟ ପ୍ରଶ୍ନ, ଦିଲ୍ଲୀର ସୁଲତାନି ରାଜା କିଏ ଥିଲେ? ଦିଲ୍ଲୀର ସୁଲତାନି ରାଜ୍ୟ ଥିଲା କ'ଣ? ଧର୍ମକୈନ୍ଦ୍ରିକ, ଏକଛତ୍ରବାଦୀ, ଗୋଷ୍ଠୀତନ୍ତ୍ର ନା ଗଣତାନ୍ତ୍ରିକ? ଉତ୍ତର ହେଉଛି ଧର୍ମକୈନ୍ଦ୍ରିକ ରାଜ୍ୟ ଥିଲା ଦିଲ୍ଲୀର ସୁଲତାନି ରାଜ୍ୟ। ନେକ୍ସଟ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି ନା ସୁଲତାନ ମାନେ କାହାର ପ୍ରତିନିଧି ଥିଲେ? ମହାପୁରୁଷର ମହମ୍ମଦଙ୍କର, ଖଲିଫାଙ୍କର, ଇସଲାମ ଧର୍ମର ନା ମୁସଲମାନ ମାନଙ୍କର? 5 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଖଲିଫାଙ୍କର ସେମାନେ ପ୍ରତିନିଧି ଥିଲେ। ନେକ୍ସଟ ପ୍ରଶ୍ନ, ସୁଲତାନଙ୍କ କ୍ଷମତା କାହା ଉପରେ ନିର୍ଭର କରୁଥିଲା? ଉଲେମା ମାନଙ୍କର ସ୍ୱୀକୃତି ଉପରେ, ମୁସଲମାନ ମାନଙ୍କର ସମର୍ଥନ, ଖଲିଫା ମାନଙ୍କର ସମର୍ଥନ, ସାମରିକ ଶକ୍ତି? 6 ନମ୍ବର ପ୍ରଶ୍ନ, ସାମରିକ ଶକ୍ତି ସୁଲତାନଙ୍କ କ୍ଷମତା କାହା ଉପରେ ନିର୍ଭର କରୁଥିଲା? ସୁଲତାନଙ୍କର କ୍ଷମତା ସାମରିକ ଶକ୍ତି ଉପରେ ନିର୍ଭର କରୁଥିଲା। ନେକ୍ସଟ ପ୍ରଶ୍ନ, ସାରିଆତ କ'ଣ? ସାରିଆତ କ'ଣ? 7 ନମ୍ବର ପ୍ରଶ୍ନ, ସାରିଆତ ହିନ୍ଦୁମାନଙ୍କ ଉପରେ ଲାଗୁଥିବା ଧର୍ମକର, ମୁସଲମାନଙ୍କର ଆଇନ ନା ମୁସଲିମ ସମ୍ଭ୍ରାନ୍ତ ଶ୍ରେଣୀ ନା ଯୁଦ୍ଧରୁ ଆସୁଥିବା ଲୁଣ୍ଠିତ ଦ୍ରବ୍ୟ? ଉତ୍ତର ହେଉଛି ମୁସଲମାନ ଆଇନକୁ ସାରିଆତ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଦାର ଉଲ ହର୍ବ କ'ଣ? ଦାର ଉଲ ହର୍ବ ମୁସଲମାନ ମାନଙ୍କ ରାଜ୍ୟ, ବିଧର୍ମୀ ମାନଙ୍କ ରାଜ୍ୟ, ସାମରିକ ରାଷ୍ଟ୍ର, ଦାସ ମାନଙ୍କର ରାଜ୍ୟ? 8 ନମ୍ବର ପ୍ରଶ୍ନ ହେଉଛି ବିଧର୍ମୀ ମାନଙ୍କର ରାଜ୍ୟକୁ ଦାର ଉଲ ହର୍ବ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ 9 ନମ୍ବର, ଆରିଜି ମାମାଲିକ କିଏ? ନାଏବ ସୁଲତାନ, ବିଚାର ବିଭାଗର ମୁଖ୍ୟ, ସାମରିକ ବିଭାଗର ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ? ଆରିଜି ମାମାଲିକ ସେ ହେଉଛନ୍ତି ସାମରିକ ବିଭାଗର ମନ୍ତ୍ରୀ। ନେକ୍ସଟ ପ୍ରଶ୍ନ ପିଲେ, ୱାଲି କିଏ? ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା, ଶିଖର ଶାସକ, ଗ୍ରାମର ମୁଖିଆ ନା ପରଗଣାର ଉଚ୍ଚପଦସ୍ଥ କର୍ମଚାରୀ? ୱାଲି କିଏ? ନା ୱାଲି ହେଉଛନ୍ତି ପିଲାମାନେ ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା। ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା। ନେକ୍ସଟ ପ୍ରଶ୍ନ, ଉସର କ'ଣ? ଏକ ପ୍ରକାର ଧର୍ମକର, ମୁସଲମାନ ମାନଙ୍କଠାରୁ ଆଦାୟ ହେଉଥିବା ଏକ ପ୍ରକାର ଭୂମିକର, ଆମଦାନୀ ଶୁଳ୍କ ନା ଅଣ ମୁସଲମାନ ମାନଙ୍କଠାରୁ ଆଦାୟ ହେଉଥିବା ଏକ ପ୍ରକାର କର? 11 ନମ୍ବର ପ୍ରଶ୍ନ କ'ଣ ହବ ନା ମୁସଲମାନ ମାନଙ୍କଠାରୁ ଆଦାୟ ହେଉଥିବା ଏକ ପ୍ରକାର ଭୂମିକର ହେଉଛି ଉସର। ନେକ୍ସଟ ପ୍ରଶ୍ନ 12 ନମ୍ବର, କୃଷି ଦପ୍ତର କେଉଁ ନାମରେ ପରିଚିତ ଥିଲା? ଦିୱାନି ଇନସା, ଫରିଦି ମମଲିକ, ସରଦ ଉସ୍ ସଦର ନା ଦିୱାନ ଇ କୋହି? 12 ନମ୍ବର ପ୍ରଶ୍ନ ଉତ୍ତର ହେଉଛି କ'ଣ? ଦିୱାନି କୋହି। ତାକୁ କୃଷି ଦପ୍ତରକୁ ଦିୱାନି କୋହି ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ସୱାର କ'ଣ? ସୱାର କ'ଣ ନା ଗୋଟିଏ ଅଶ୍ୱର ଅଧିକାରୀ ସୈନିକ, 2ଟି ଅଶ୍ୱର ଅଧିକାରୀ ସୈନିକ, 3ଟି ଅଶ୍ୱର ଅଧିକାରୀ ସୈନିକ, ଯେଉଁ ସୈନିକ ଅଶ୍ୱାରୋହୀ ନ ହୋଇ ଅଶ୍ଵ ବ୍ୟବହାର କରୁଥିଲେ? 13 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଗୋଟିଏ ଅଶ୍ୱର ଅଧିକାରୀ ସୈନିକ ହେଉଛନ୍ତି ସୱାର। ନେକ୍ସଟ ପ୍ରଶ୍ନ, କେଉଁ ସୁଲତାନଙ୍କ ସମୟରେ ଜଣେ ହିନ୍ଦୁ ବ୍ରାହ୍ମଣ ପ୍ରଧାନମନ୍ତ୍ରୀ ହୋଇପାରୁଥିଲେ? ଜଣେ ହିନ୍ଦୁ ବ୍ରାହ୍ମଣ ପ୍ରଧାନମନ୍ତ୍ରୀ ହୋଇପାରୁଥିଲେ? ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି ନା ଫିରୋଜ ତଗଲକ? 14 ନମ୍ବର ପ୍ରଶ୍ନ, ଫିରୋଜ ତଗଲକଙ୍କ ସମୟରେ ଜଣେ ହିନ୍ଦୁ ବ୍ରାହ୍ମଣ ପ୍ରଧାନମନ୍ତ୍ରୀ ହୋଇପାରୁଥିଲେ? 15 ନମ୍ବର ପ୍ରଶ୍ନ, ହିନ୍ଦୁମାନେ ଲାଭ କରୁଥିବା ଏକ ଉଚ୍ଚ ପଦବୀ କ'ଣ ଥିଲା? ମକଦ୍ଦମ, କାଜୀ, ୱାଜିର ନା ମୁଫତି? 15 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ମକଦ୍ଦମ। ନେକ୍ସଟ ପ୍ରଶ୍ନ 16 ନମ୍ବର, ସୁଲତାନି ଶାସନରେ
ସାମରିକ ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ୱାଜିର, ଆରିଜି ମାମାଲିକ, ଦିୱାନି ଖ୍ୱାଜା ନା ସଦର ଉସ୍ ସଦର? 16 ନମ୍ବର ପ୍ରଶ୍ନ ହେଉଛି ଆରିଜ ଇ ମାମାଲିକ ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ 17 ନମ୍ବର, କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? ଖଲିଫାଙ୍କ ଆଦେଶ, ଉଲେମାମାନଙ୍କର ନିଷ୍ପତ୍ତି, ସାରିଆତ ନା ମୁସଲମାନମାନଙ୍କର ନିଷ୍ପତ୍ତି? ତ 17 ନମ୍ବର ହେଉଛି ସାରିଆତ ଅନୁଯାୟୀ ବା ମୁସଲମାନମାନଙ୍କ ଆଇନ ଅନୁଯାୟୀ ଶାସନ କରୁଥିଲେ ରାଜ୍ୟ ଶାସନ। 18 ନମ୍ବର ପ୍ରଶ୍ନ, ଇସଲାମ ଧର୍ମର ନୀତି ଅନୁଯାୟୀ କିଏ ଇସଲାମ ଜଗତର ରାଜନୈତିକ ଧାର୍ମିକ ମୁଖ୍ୟ ଥିଲେ? ପୋପ୍, ଖଲିଫା, ଦିୱାନ ନା ୱାଜିର? 18 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଖଲିଫା ଥିଲେ ଇସଲାମ ଜଗତର ରାଜନୈତିକ ତଥା ଧାର୍ମିକ ମୁଖ୍ୟ। 19 ନମ୍ବର, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଦିୱାନି ଖ୍ୱାଜା, ସଦର ଉସ୍ ସଦର, ଆରିଜି ମାମାଲିକ, ଫରିଦି ମାମାଲିକ? 19 ନମ୍ବର ପ୍ରଶ୍ନ ହେଉଛି ଉତ୍ତର ହେଉଛି ସଦର ଉସ୍ ସଦର। ସଦର ଉସ୍ ସଦର। 20 ନମ୍ବର ପ୍ରଶ୍ନ, ଦିଲ୍ଲୀର ସୁଲତାନମାନେ କି ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ? ଉଦାର ଶାସନ, ଗଣତାନ୍ତ୍ରିକ ଶାସନ, ଧର୍ମଭିତ୍ତିକ ଶାସନ, ନିରଙ୍କୁଶ ଏକଛତ୍ର ଶାସନ? 20 ନମ୍ବର ଉତ୍ତର ହେଉଛି କ'ଣ ନା ନିରଙ୍କୁଶ ଏକଛତ୍ର ଶାସନ ସେମାନେ ପ୍ରତିଷ୍ଠା କରିଥିଲେ। 21 ନମ୍ବର ପ୍ରଶ୍ନ, ସୁଲତାନ ଶାସନରେ ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା? ୱାଜିର ନା ନାଏବ ୱାଜିର, ଆରିଜି ମାମାଲିକ ନା ଦିୱାନି ଇନସା? 21 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 21 ନମ୍ବର ପ୍ରଶ୍ନ ୱାଜିର ବୋଲି କୁହାଯାଉଥିଲା, କାରଣ ସୁଲତାନ ଶାସନରେ ପ୍ରଧାନମନ୍ତ୍ରୀକୁ ୱାଜିର ବୋଲି କୁହାଯାଉଥିଲା। ପ୍ରଶ୍ନ 22 ନମ୍ବର, ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ୱାଜିର, ଫରିଦି ମାମାଲିକ, ଦିୱାନି ରସାଲତ, ଆରିଜି ମାମାଲିକ? 22 ନମ୍ବର ପ୍ରଶ୍ନ ଫରିଦ ଇ ମାମାଲିକ। ଫରିଦ ଇ ମାମାଲିକ। ନେକ୍ସଟ ପ୍ରଶ୍ନ 23 ନମ୍ବର, ଅଣ ମୁସଲମାନ ମାନଙ୍କ ଠାରୁ ଆଦାୟ କରାଯାଉଥିବା ଭୂମି କରକୁ କ'ଣ କୁହାଯାଉଥିଲା? ଅଣ ମୁସଲମାନ ମାନେ ଯେଉଁମାନେ ମୁସଲମାନ ନୁହନ୍ତି। ଆମ୍, ଜାକତ, ଖାରଜ ନା ଜିଜିଆ? 23 ନମ୍ବର ପ୍ରଶ୍ନ ତାକୁ ଖାରଜ ବୋଲି କୁହାଯାଉଥିଲା। 23 ନମ୍ବର ପ୍ରଶ୍ନ ଖାରଜ। 24 ନମ୍ବର, ସୁଲତାନୀ ଶାସନରେ ଦିଲ୍ଲୀର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସିକଦାର, କାନୁନଗୋ, ଅମିର ନା ନାଜିର? 24 ନମ୍ବର ପ୍ରଶ୍ନ ସିକଦାର। ସୁଲତାନୀ ଶାସନରେ ଦିଲ୍ଲୀର ଶାସନ ଦାୟିତ୍ୱ ସିକଦାରଙ୍କ ଉପରେ ନ୍ୟସ୍ତ ଥିଲା। 25 ନମ୍ବର ପ୍ରଶ୍ନ ଅମିରି କୋହି କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? ନିର୍ମାଣ ବିଭାଗ, ବୈଦେଶିକ ବିଭାଗ, କୃଷି ବିଭାଗ ନା ରାଜସ୍ୱ ବିଭାଗ? ପିଲାମାନେ ଅମିରି କୋହି ହେଉଛନ୍ତି କୃଷି ବିଭାଗର ମନ୍ତ୍ରୀ ଥିଲେ। ନେକ୍ସଟ ପ୍ରଶ୍ନ ୟେସ୍ କ'ଣ ଅଛି ପ୍ରଶ୍ନ ପିଲାମାନେ? ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଉଥିଲା? ହଲକ, ଉଲେମା, ଆଓମ ନା ଉମାର? 26 ନମ୍ବର ପ୍ରଶ୍ନ ଉମାର ବୋଲି କୁହାଯାଉଥିଲା ଆଭିଜାତ୍ୟ ଶ୍ରେଣୀର ଲୋକମାନେ। ନେକ୍ସଟ ପ୍ରଶ୍ନ ଦିଲ୍ଲୀର କେଉଁ ସୁଲତାନ ବଜାର ଦର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଲତୁତମିଶ, ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ ତୁଗଲକ, ଫିରୋଜ ତୁଗଲକ? କ'ଣ ହବ ନା ଆଲାଉଦ୍ଦିନ ଖିଲିଜି। ସେ ବଜାର ଦର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ ସୁଲତାନୀ ଶାସନରେ ରାଜ ପରିବାରର ଦାୟିତ୍ୱରେ କିଏ ଥିଲେ? ଦିୱାନି ମାମାଲିକ, ଓକିଲି ଦର ନା ଦିୱାନି ଇନସା, ବରିଦି ମାମାଲିକ? 28 ନମ୍ବର ଉତ୍ତର ହେଉଛି ଓକିଲ ଇ ଦର। ନେକ୍ସଟ ପ୍ରଶ୍ନ ସୁଲତାନୀ ଶାସନରେ ପ୍ରତିରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ବିଭାଗକୁ କ'ଣ କୁହାଯାଉଥିଲା? ଦିୱାନି ଆରିଜ, ଦିୱାନି ରସାଲତ, ଦିୱାନି ଇନସା, ଦିୱାନି ୱାଜରତ? 29 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଦିୱାନି ଆରିଜ। ନେକ୍ସଟ ପ୍ରଶ୍ନ ସୁଲତାନୀ ଶାସନରେ ବିଚାର ବିଭାଗ ଦାୟିତ୍ୱରେ କିଏ ଥିଲେ? ବିଚାର ବିଭାଗ ଦାୟିତ୍ୱରେ ଦିୱାନି ମାମାଲିକ, ସରି ଜବର, ଓକିଲି ଦର, କାଜି ଉଲ ଜାକାତ? ତୁମେ ଜାଣିଛ ପିଲାମାନେ କାଜି, ଯେ କାଜି ସେ ହେଉଛନ୍ତି କ'ଣ ନା ବିଚାର ବିଭାଗ ଦାୟିତ୍ୱରେ ଥିଲେ କାଜି। ନେକ୍ସଟ ପ୍ରଶ୍ନ କିଏ ସିଜଦା ଓ ପାଇବାସ ନୀତି ପ୍ରଚଳନ କରିଥିଲେ? ସିଜଦା ଓ ପାଇବାସ ମାନେ ପାଦ ଛୁଇଁବା, ସିଜଦା ମାନେ ହାତକୁ ଏମିତି କରିକିରି ମାନେ କ'ଣ ଆଦା ଆପସ କରିବା। ତ ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲିଜି? ତ ଉତ୍ତର ହେଉଛି ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ସିଜଦା ଓ ପାଇବାସ ନୀତି ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ
32 नंबर किए स्वर्गीय राजतांत्रिक तत्व विकास करते विश्वास करते स्वर्गीय राजतांत्रिक तत्व माने डिवाइन राइट थ्योरी बलबन इल्तुतमिश कुतुबुद्दीन ऐबक अलाउद्दीन खिलजी 32 नंबर प्रश्न उत्तर होची बलबन ही विश्वास करुले। नेक्स्ट प्रश्न किए बंदे ज्ञान ई चिहलगान गठन करते कुतुबुद्दीन ऐबक इल्तुतमिश बलबन ना अलाउद्दीन खिलजी। 33 नंबर प्रश्न पिला माने इल्तुतमिश इल्तुतमिश बंदेगान ई चिहलगान गठन करते माने 40 जन माने कौन 40 जन चाकर को नहीं से गठन करते जो माने कि तांको साहाय्य करिवे तांकर प्रशासन रे। नेक्स्ट प्रश्न किए उदुल फितर पर्व पालन करुले हिंदू माने सिख माने मुसलमान माने क्रिश्चियन माने उत्तर होची मुसलमान माने पालन कले कौन ईदुल फितर। नेक्स्ट प्रश्न अमीरी इमारत क्यों विभाग मंत्री थिले निर्माण विभाग कृषि विभाग सैन्य विभाग शिकार विभाग। अमीरी इमारत इमारत माने कौन इमारत माने कौन माने बिल्डिंग इमारत माने बिल्डिंग माने निर्माण विभाग। नेक्स्ट प्रश्न सुल्तानी शासन रे किए शिकार विभाग मंत्री थे फरीदी मामलिक दीवानी आरिच अमीरी शिकार काजिउल जाकत शिकार अच्छी नहीं तेणु अमीर ई शिकार से सुल्तानी शासन रे शिकार विभाग मंत्री थे पिला माने एटी दिल्ली सुल्तानेट प्रश्न गुड़ी को आलोचना कली समस्ते समस्त शेयर करिबो रहिली बंदी उत्कल जननी।